ସେ ଦିନ ଥିଲା କେତେ ନିଆରା। ପିଲାବେଳେ ବଡ଼ ଓଷା ଦିନ ଅଜା, ଆଈ, ମାମୁଁ, ମାଇଁ, ବୋଉ ସମସ୍ତେ ଏକାଠି ହେଇ ଚଉରା ମୂଳରେ ଚୁଲିଟିଏ ତିଆରି କରି ଗୋଟେ ବଡ଼ ହାଣ୍ଡି ନେଇ ତାକୁ ମାଟିରେ ଲିପି, ଚିତା ପକାଇ, ଗେଣ୍ଡୁ ଫୁଲ ମାଳ ସେଥିରେ ଲଗେଇ ଭୋଗ ପ୍ରସ୍ତୁତ କରାଯାଏ। ଆଉ ଏପଟେ ଶ୍ରୀ ଧବଳେଶ୍ୱରଙ୍କର ମୂର୍ତ୍ତିଟିଏ ସ୍ଥାପନା କରି ପୂଜାର୍ଚ୍ଚନା କରାଯାଏ। ଆଉ ଆମେ ପିଲାମାନେ ଚାରିପଟେ ଖାଲି ଖେଳୁଥାଉ। କେତେବେଳେ ପୂଜା ସରିବ, ଭୋଗ ଭଗବାନଙ୍କ ପାଖରେ ଲାଗିବ ଆଉ ଆମେ ଖାଇବୁ। ସତରେ ସେ ଭୋଗ ଯେଉଁ ତିଆରି ହୁଏ, ଭାରି ସୁଆଦିଆ ଲାଗେ। ସତ କହିବାକୁ ଗଲେ ଏ ବଡ଼ ଓଷା ଭୋଗ ଯେଉଁଦିନ ତିଆରି ହୁଏ, ତା ପରଦିନ ଖାଇଲେ ଆହୁରି ବଢ଼ିଆ ଲାଗିଥାଏ। ସେ ପିଲାଦିନ ଆଉ ପିଲାଦିନର କଥା ସବୁ ସତରେ ଆମ ଜୀବନରେ କେତେ ଯେ ପ୍ରଭାବ ନ ପକେଇଛି। ସେଇ ସ୍ମୃତିରେ ମୁଁ ଆଜି ବନେଇଛି ବଡ଼ ଓଷା ଭୋଗ। ଆଶା କରୁଛି ଆପଣମାନେ ବି ଏ ବଡ଼ ଓଷାରେ ନିଶ୍ଚିତ ବଡ଼ ଓଷା ଭୋଗ ବନେଇଥିବେ। ଆପଣମାନେ ଗୁଡ଼ରେ ନା ଚିନିରେ ଭୋଗ ବନାନ୍ତି, କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ।